ହ୍ୟାଲୋ ସାଙ୍ଗମାନେ, ଚାଲ ଆମେ ଦେଖିବାକୁ ଯିବା ମଙ୍ଗଳା ଓଷା, ଆମ ଯାଜପୁରର ମଙ୍ଗଳା ଓଷା। ଏବେ ଆମେ ପହଞ୍ଚିଗଲୁ ଦେଖିବାକୁ ମଙ୍ଗଳା ଓଷା। ଚାଲ ଏବେ ଦେଖିବା ମଙ୍ଗଳା ଓଷା ଭିତରେ। ଦେଖନ୍ତୁ ସାଙ୍ଗମାନେ, ଏ ଭାଇ ଜଣଙ୍କ ଦେହରେ ମା ଠାକୁରାଣୀ ଅଛନ୍ତି। କେମିତି ସେ ଜିଅନ୍ତା ସେ ଛେଳିକି ବାଡ଼େଇ ପିଟି ହେଇକି କେମିତି ଖାଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ତାଙ୍କ ଦେହରେ ମା ବାସ କରନ୍ତି। କେମିତି ସେ କଞ୍ଚା ଛେଳିକି ବାଡ଼େଇ ପିଟେଇ ଖାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ ଏ ଭାଇ ଜଣ କେମିତି କଣ୍ଟାରେ ଗଡ଼ୁଛନ୍ତି। ତାଙ୍କ ଦେହରେ ମା ଠାକୁରାଣୀ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ କେମିତି କଣ୍ଟାରେ ଗଡ଼ୁଛନ୍ତି। ଏ କଣ୍ଟାରେ ଦେଖନ୍ତୁ ସାଙ୍ଗମାନେ ଏ ମଉସା ଜଣକ କେମିତି କଣ୍ଟାରେ ଶୋଇକି ତାଙ୍କ ଦେହରେ ମା ଠାକୁରାଣୀ ଅଛନ୍ତି। କେମିତି ସେ ଶୋଇଛନ୍ତି କଣ୍ଟାରେ ଦେଖନ୍ତୁ। ସେ ମା ତାଙ୍କ ଦେହରେ ଅଛନ୍ତି। ମା ଠାକୁରାଣୀ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ ଦେଖନ୍ତୁ ସେ କଣ୍ଟାରେ ଶୋଇଛନ୍ତି। ଦେଖ ସେ କେଉଁଭଳିଆ ହେଉଛନ୍ତି। ସେ ମା ଠାକୁରାଣୀ ତାଙ୍କ ଦେହରେ ଅଛନ୍ତି। କଣ୍ଟାରେ ଶୋଇଛନ୍ତି ବାଉଁଶ କଣ୍ଟାରେ। ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି।